ରାବଣ ପୋଡ଼ିରେ ହେବନି ବାଣ ପ୍ରତିଯୋଗିତା। ଚଳିତ ବର୍ଷ ରାବଣ ପୋଡ଼ିରେ ବାଣ ପ୍ରତିଯୋଗିତା କରାଯିବ ନାହିଁ। ବାଣ ପ୍ରତିଯୋଗିତା ବନ୍ଦ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେବଳ ପରିବେଶ ଅନୁକୂଳ ରଙ୍ଗୀନ ବାଣ ବ୍ୟବହାର ହେବ। ରଙ୍ଗୀନ ବାଣ ବ୍ୟବହାର ପାଇଁ ଆଡଭୋକେଟ୍ କମିଟି ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଏଥିପାଇଁ ତଳ ବାଲିଯାତ୍ରା ପଡ଼ିଆରେ ସବୁ ବ୍ୟବସ୍ଥା କରାଯିବ। 10 ତାରିଖ ସୁଦ୍ଧା ସମସ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସମ୍ପର୍କରେ ଅଧିକ ଆଲୋଚନା କରିବା ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ସେତୁ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସେତୁ ଚୌଧୁରୀ, ଇଏ ବଡ଼ ନିଷ୍ପତ୍ତି, ବଡ଼ ନିର୍ଦ୍ଦେଶ ହାଇକୋର୍ଟଙ୍କର, ଏଥର ରାବଣ ପୋଡ଼ିରେ ବାଣ ପ୍ରତିଯୋଗିତା ହେବ ନାହିଁ। ସେତୁ ଚୌଧୁରୀ, ଶୁଣିପାରୁଛନ୍ତି? ଏଥର ରାବଣ ପୋଡ଼ିରେ ହେବନି ବାଣ ପ୍ରତିଯୋଗିତା। ଚଳିତ ବର୍ଷ ରାବଣ ପୋଡ଼ିରେ ହେବ ନାହିଁ ବାଣ ପ୍ରତିଯୋଗିତା। ଏ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ବାଣ ପ୍ରତିଯୋଗିତା ବନ୍ଦ ନେଇ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ସେତୁ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସେତୁ ଚୌଧୁରୀ, ଏଥର ଇ ବଡ଼ ନିର୍ଦ୍ଦେଶ ହାଇକୋର୍ଟଙ୍କର, ରାବଣ ପୋଡ଼ିରେ ବାଣ ପ୍ରତିଯୋଗିତା ହେବ ନାହିଁ? ନିଶ୍ଚିତ ଭାବରେ ଦେଖନ୍ତୁ, ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ତରଫରୁ ଯୋଉ ପିଟିସନ ଫାଇଲ କରାଯାଇଥିଲା ମାନ୍ୟବର କୋର୍ଟରେ, ସେଥିରେ ପ୍ରେୟାର କରାଯାଇଥିଲା ଯେ ସେ ଆନୁଷଙ୍ଗିକ ବ୍ୟବସ୍ଥା ସେଠି ନାହିଁ। ସେମାନେ କମିଶନକୁ ଜଣାଇଲା ପରେ ମଧ୍ୟ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ତେଣୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ରାବଣ ପୋଡ଼ି ପାଇଁ ସମସ୍ତ ବ୍ୟବସ୍ଥା ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। 10 ତାରିଖ ଭିତରେ କୌଣସି ବାଣ ପ୍ରତିଯୋଗିତା ହେବ ନାହିଁ। ଗ୍ରୀନ ବାଣ ଯଦି ଚାହିଁବେ ଫୁଟେଇ ପାରିବେ, କିନ୍ତୁ ପରିବେଶକୁ ସେ ଖରାପ କରିବ ନାହିଁ, ଇଏ ନୋଡାଲ ଅଫିସର ଏନସିଓର କରିବେ। ତା ଛଡା ରାବଣ ପୋଡ଼ି ସମୟରେ ଟ୍ରାଫିକ ବ୍ୟବସ୍ଥାକୁ ଏନସିଓର କରାଯିବ। କିଛି ପର୍ପିଟେଟର୍ସ ଯୋଉମାନେ ପାର୍କିଂ ଫିସ୍ ଏକ୍ସଟ୍ରା ଆଦାୟ କରୁଛନ୍ତି, ସେମାନଙ୍କୁ ପୋଲିସ ଆରେଷ୍ଟ କରିବ ଏବଂ ସଠିକ ଭାବରେ ଲୋକକୁ ନିୟୋଜିତ କରାଯାଇ ଏ ବ୍ୟବସ୍ଥା କରିବା ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜ୍ଞା, ସେତୁ ଚୌଧୁରୀ, ଜିଲ୍ଲା ପ୍ରଶାସନକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଏବଂ 10 ତାରିଖ ସୁଦ୍ଧା ଏ ତମାମ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଏ ସମସ୍ତ ବ୍ୟବସ୍ଥା 10 ତାରିଖ ଦିନ ଭିତରେ ସେ କରିବେ, 10 ତାରିଖ ଭିତରେ, ଏବଂ 13 ତାରିଖ ଦିନ ରାବଣ ପୋଡ଼ି ପଡୁଛି, କିଛି ଅସୁବିଧା ନ ହୁଏ ସେ କଥା ସେମାନେ କରିବେ। ଆଜ୍ଞା, କିନ୍ତୁ ସେତୁ ଚୌଧୁରୀ, ଏହାଦ୍ୱାରା ଗୋଟେ ପରିବେଶ ଅନୁକୂଳ ଯେତେବେଳେ ବାଣ ଫୁଟାଯିବ କୁହାଯାଇଛି ଏବଂ ବାଣ ପ୍ରତିଯୋଗିତା ହେବ ନାହିଁ, ପ୍ରତ୍ୟେକ ଥର ମଧ୍ୟ ଦେଖିବାକୁ ମିଳିଛି ବାଣ ପ୍ରତିଯୋଗିତା ଯେତେବେଳେ ହୁଏ ରାବଣ ପୋଡ଼ି ସମୟରେ ଅନେକ ଦୁର୍ଘଟଣା ମାନ ମଧ୍ୟ ଘଟିଥାଏ, ତେଣୁ ତାକୁ ନଜରରେ ରଖିକି ଏଭଳି ନିଷ୍ପତ୍ତି କୁହାଯାଇପାରେ? ନିଶ୍ଚିତ ଭାବରେ ଦେଖନ୍ତୁ, ଆଗରୁ ଅନେକ ଥର ମଧ୍ୟ ବାଣ ଫୁଟିକରି ଅସୁବିଧା ହେଇଛି, ତାକୁ ରୋକିବା ପାଇଁ ଏ ନିର୍ଦ୍ଦେଶ ଦିଆଯାଇଛି। ତା ଛଡା ଆପଣ ଦେଖିବେ ପରିବେଶ ଏ ବାଣ ଫୁଟା ଦ୍ୱାରା ଦୂଷିତ ହେଇଥାଏ, ତେଣୁ ତାକୁ ମଧ୍ୟ ପରିବେଶକୁ ସନ୍ତୁଳିତ କରିବା ପାଇଁ ମାନ୍ୟବର କୋର୍ଟ ଲୋତାରୋପ କରିଛନ୍ତି। ଏବଂ ନିଟ୍ ଆଣ୍ଡ କ୍ଲିନ୍ ସହିତ ଜନସାଧାରଣଙ୍କ ସୁରକ୍ଷା, ଯୋଉଟାକି ପ୍ରାଥମିକତା, ଆପଣ ଦେଖିବେ ବାଣ ଫୁଟିବା ଦ୍ୱାରା ଅନେକ ଯୋଗୁଁ ଛିଟିକି ପଡୁଥାଏ ନିଆଁ, ତେଣୁ ଅନେକ ହତାହତ ହେଇଥାନ୍ତି, ତାକୁ ରୋକିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିରୋ କାଜୁଆଲିଟି, ଯଦି କାଜୁଆଲିଟି ହୁଏ ଆଡମିନିଷ୍ଟ୍ରେସନ ଦାୟୀ ରହିବ। ଆଜ୍ଞା, ସେତୁ ଚୌଧୁରୀ, ଯେମିତି ଆପଣ କହିଲେ ଯେ ଏହା ଅନୁଭବ କରିଛନ୍ତି କୋର୍ଟ ଯେ ପ୍ରାଥମିକତା ହେଉଛନ୍ତି ଜନସାଧାରଣ, ଏବଂ ଯେତେବେଳେ ପୂର୍ବରୁ ମଧ୍ୟ ନଜିର ରହିଛି ଯେ ଯେତେବେଳେ ବାଣ ପ୍ରତିଯୋଗିତା ହୁଏ ରାବଣ ପୋଡ଼ିରେ ଅନେକ ଦୁର୍ଘଟଣା ମାନ ଘଟିଥାଏ, ପୂର୍ବରୁ ମଧ୍ୟ ଆମେ ଦେଖିଛେ, କିନ୍ତୁ ଏଥର ମଧ୍ୟ ତାକୁ ରୋକ ଲଗେଇବା ପାଇଁ ତ ଏଇ ନିଷ୍ପତ୍ତି ନିଆଯାଇଛି। ତା ସହିତ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପରିବେଶ ମଧ୍ୟ କୋଟି ନା କୋଟି ପଲ୍ୟୁଟ୍ ହେଉଛି, ଏବଂ ତାକୁ ନଜର ରଖି ମଧ୍ୟ ଇଏ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କୁହାଯାଇପାରେ। ନିଶ୍ଚିତ ଭାବରେ
ନିଶ୍ଚିତ ଭାବରେ ଜନସାଧାରଣ କିପରି ସୁରକ୍ଷିତରେ ଏ ପାର୍ବଣ ସମୟରେ ବ୍ୟବସ୍ଥିତ ହେବେ, ପର୍ଯ୍ୟାପ୍ତ ସୁରକ୍ଷାର ସହିତ ଜନସାଧାରଣ ଏ ପାର୍ବଣକୁ ଉପଭୋଗ କରନ୍ତୁ, ଏ ମାନ୍ୟବର ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ, ତା ଛଡା ପୋଲିସ କି ନିର୍ଦ୍ଦେଶ ଦିଆଯାଇଛି, ଡିସିପିଙ୍କ ନିର୍ଦ୍ଦେଶ ଦିଆଯାଇଛି, ସେ ଏନସିଓର କରିବେ ଯେ କୌଣସି ପ୍ରକାର ଦୁର୍ଘଟଣା ନ ଘଟେ, ଟ୍ରାଫିକ ବ୍ୟବସ୍ଥିତ ରହିବ, ତାଙ୍କର ଅଫିସର ମାନେ ସଜାଗ ରହିବେ, ଜନସାଧାରଣ ପ୍ରୋଟେକ୍ସନ ଦେବେ, କୌଣସି ପ୍ରକାର ଚିନ୍ତା ହବ ନାହିଁ। ମାନ୍ୟବର କୋର୍ଟ ଆଶା ବ୍ୟକ୍ତ କରିଛନ୍ତି ପୋଲିସ ସଠିକ ଭାବରେ ତା କାମ କରିବ, ନୂଆ ଡିସିପିଙ୍କ ଅଧ୍ୟକ୍ଷତାରେ କାମ ଯୋଉ କରାଯାଉଛି କଟକରେ, ମାନ୍ୟବର କୋର୍ଟ ପ୍ରଶଂସା କରିଛନ୍ତି ଏବଂ କମିଶନ ମଧ୍ୟ ପ୍ରଶଂସା କରିଛନ୍ତି, ସଠିକ ଭାବରେ କାମ କରନ୍ତୁ ଏବଂ ଜନସାଧାରଣଙ୍କ ଉପକାର ଲାଗନ୍ତୁ। ଆଜ୍ଞା ସୁଧୀର ଚୌଧୁରୀ, ଯଦି ଦେଖାଯାଏ ଯେଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ଇଏ ପ୍ରତିଯୋଗିତା ବାଣ ପ୍ରତିଯୋଗିତା ହୁଏତ କିଛି ମିନିଟର ଖୁସି ଦେଇପାରେ, କିଛି ଘଣ୍ଟାର ଖୁସି ଦେଇପାରେ, ଯଦି ଗୋଟେ ବଡ଼ କ୍ଷତି ହେଇଯିବ ବା ବଡ଼ ବିପଦ ଆସିବ, ଗୋଟେ ବଡ଼ ଦୁର୍ଘଟଣା ଘଟିଯିବ, ତାହେଲେ ଆଠାରୁ ବଡ଼ ଦୁଃଖ ଆଉ କିଛି ନ ହେଇପାରେ, ଯାହା ପାଇଁ ଏଭଳି ନିର୍ଦ୍ଦେଶ ରହିଛି ହାଇକୋର୍ଟଙ୍କର, ଇଏ ଜରୁରୀ ଥିଲା ସିତୁ ଚୌଧୁରୀ? ନିଶ୍ଚିତ ଭାବରେ ଏ ଜରୁରୀ ଥିଲା। ତା ଛଡା ସବୁଠୁ ବଡ଼ କଥା ହଉଛି ଜନସାଧାରଣ ସେ ଜାଗାରେ ଏକତ୍ରିତ ହୁଅନ୍ତି, ବହୁତ ଲୋକ ଆସନ୍ତି ରାବଣ ପୋଡ଼ି ଦେଖିବା ପାଇଁ, ତେଣୁ ଏଇ ଯୋଉ ଲୋକ ଗୁଡିକ ଆସନ୍ତି ତାଙ୍କ ସୁରକ୍ଷା ପାଇଁ କୋର୍ଟ ଚିନ୍ତିତ। ତା ଛଡା ଜନସାଧାରଣ ଏ ପାର୍ବଣ ସମୟରେ କିଭଳି ସଠିକ ଭାବରେ ମାଙ୍କର ପୂଜା କରିବେ ତାକୁ ବ୍ୟବସ୍ଥିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଏବଂ ନିର୍ଦ୍ଦେଶ ଦିଆଯାଇଛି ପୋଲିସ କି ଯେ ସବୁ ଟ୍ରାଫିକ ଏନସିଓର କରିବେ, ଏନଟିଆର ସିଟିର କୌଣସି ଅବ୍ୟବସ୍ଥା ନ ହୁଏ, ମାନ୍ୟବର କୋର୍ଟ ଗୁରୁତ୍ୱ ଆରୋପ କରିଛନ୍ତି ଏ କ୍ଷେତ୍ରରେ। ଆଜ୍ଞା, ଅର୍ଥାତ୍ ପ୍ରଶାସନ ଉପରେ ସମସ୍ତ ପ୍ରଶାସନ କାନ୍ଧ ଉପରେ ସମସ୍ତ ପ୍ରକାର ଦାୟିତ୍ୱ ଏବେ ରହିଛି ଯେ ରାବଣ ପୋଡ଼ି ଇଏ ପରମ୍ପରା ବି ପାଳନ ହେବ, ଯାହା ଅନେକ ବର୍ଷ ଧରି ପାଳନ ହୋଇଆସୁଛି, ଏବଂ ତା ସହିତ କିଭଳି ଭାବରେ ଲୋକଙ୍କୁ ସଠିକ ଭାବରେ ସୁରକ୍ଷା ଦେଇ ହେବ, ସିଏ ମଧ୍ୟ ଗୋଟେ ପ୍ରକାର ପ୍ରାଥମିକତା ପ୍ରଶାସନ ତରଫରୁ ରହିବ। ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରଶାସନ ଏ କାମ ସେତେବେଳେ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପ୍ରଶାସନିକ ଅଧିକାରୀ ମାନଙ୍କ ପାଖକୁ ଯାଇଥିଲେ ତାଙ୍କ କାମ କରିବା ପାଇଁ, ପ୍ରଶାସନିକ ଅଧିକାରୀ ମାନେ ସଠିକ ଭାବରେ କାମ କଲେନି, ସେଥିପାଇଁ ସେମାନେ ମାନ୍ୟବର ହାଇକୋର୍ଟକୁ ଆସି ପ୍ରେୟାର କଲେ, ପ୍ରାର୍ଥନା କଲେ, ମାନ୍ୟବର ହାଇକୋର୍ଟ ତାଙ୍କ ପ୍ରାର୍ଥନାକୁ ଗ୍ରହଣ କରି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନ କାମ ସଠିକ ଭାବରେ ହଉନି ବୋଲି ଜନସାଧାରଣଙ୍କ ଯୋଉ ଅତୁଟ ବିଶ୍ୱାସ ଅଛି ମାନ୍ୟବର କୋର୍ଟ ଉପରେ, ତାହା ପାଖକୁ ସେଥିପାଇଁ ସେମାନେ ଆସିଥାନ୍ତି, ଏବଂ ସେଥିପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ଜାଗ୍ରତର ସହିତ କାମ କରୁ, ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରୁ। ବିଲକୁଲ, ଇଏ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କର ଏଭଳି ନିର୍ଦ୍ଦେଶ ଦିଆଯାଇଛି ଏବଂ ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ରାବଣ ପୋଡ଼ିରେ ଏଥର ବାଣ ପ୍ରତିଯୋଗିତା ହେବ ନାହିଁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ସୁରକ୍ଷା ଦାୟିତ୍ୱ ଦିଆଯାଇଛି, 10 ତାରିଖ ସୁଦ୍ଧା ସମସ୍ତ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ, ଅଧିକ ଆଲୋଚନା କରିଥିବାରୁ ଆମ ସହିତ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।